हेलो फ्रेंड्स, वेलकम टू बेसिक नॉलेज एकेडमी। आज आम आलोचना करिबा भारतर जातीय प्रतीक संपर्कित 35 गुरुत्वपूर्ण प्रश्न एवं तहार उत्तर उपरे। भिडियोटी को शेष पर्यंत देखिबे कारण किछि ना किछि ज्ञान आपण निहाती पाइबे। तो चलंतु भिडियोटी को आरंभ करिबा। भारतर जातीय पशुर नाम कौन? उत्तर बाघ। भारतर जातीय पक्षीर नाम कौन? उत्तर मयूर। ଭାରତର ଜାତୀୟ ଫଳର ନାମ କ'ଣ? ଉତ୍ତର ଆମ୍ବ। ଭାରତର ଜାତୀୟ ଗଛର ନାମ କ'ଣ? ଉତ୍ତର ବରଗଛ। ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତର ପଦ୍ମଫୁଲ। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର ଜନଗଣ ମନ। ଭାରତର ଜାତୀୟ ଗୀତର ନାମ କ'ଣ? ଉତ୍ତର ବନ୍ଦେ ମାତରମ୍। ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଉତ୍ତର ଡଲଫିନ୍। ଭାରତର ଜାତୀୟ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଉତ୍ତର ଇଣ୍ଡିଆନ୍ ରୁପି। ଭାରତର ଜାତୀୟ ସରୀସୃପର ନାମ କ'ଣ? ଉତ୍ତର ଅହିରାଜ ବା କିଙ୍ଗ କୋବ୍ରା। ଭାରତର ଜାତୀୟ ଖେଳର ନାମ କ'ଣ? ଉତ୍ତର ହକି। ଭାରତର ଜାତୀୟ ସଙ୍କେତର ନାମ କ'ଣ? ଉତ୍ତର ଅଶୋକ ସ୍ତମ୍ଭ। ଭାରତର ଜାତୀୟ ପୋଷାକର ନାମ କ'ଣ? ଉତ୍ତର ଖଦଡ଼। ଭାରତର ଜାତୀୟ କ୍ୟାଲେଣ୍ଡରର ନାମ କ'ଣ? ଉତ୍ତର ସାକା କ୍ୟାଲେଣ୍ଡର। ଭାରତର ଜାତୀୟ ପରିବାର ନାମ କ'ଣ? ଉତ୍ତର କଖାରୁ। ଭାରତର ଜାତୀୟ ଜୀବିକାର ନାମ କ'ଣ? ଉତ୍ତର କୃଷି। ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର ତ୍ରିରଙ୍ଗା ପତାକା। ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଉତ୍ତର ଶଙ୍ଖ ଧ୍ୱନି। ଭାରତର ଜାତୀୟ ପିତାର ନାମ କ'ଣ? ଉତ୍ତର ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ନୀତିର ନାମ କ'ଣ? ଉତ୍ତର ଅହିଂସା ନୀତି। ଭାରତର ଜାତୀୟ ପୁରସ୍କାରର ନାମ କ'ଣ? ଉତ୍ତର ଭାରତ ରତ୍ନ। ଭାରତର ଜାତୀୟ ମିଠେଇର ନାମ କ'ଣ? ଉତ୍ତର ଝିଲାପି। ଭାରତର ଜାତୀୟ ବାକ୍ୟର ନାମ କ'ଣ? ଉତ୍ତର ସତ୍ୟମେବ ଜୟତେ। ଭାରତର ଜାତୀୟ ଅସ୍ତ୍ରର ନାମ କ'ଣ? ଉତ୍ତର ତରବାରୀ। ଭାରତର ଜାତୀୟ ବାଦ୍ୟର ନାମ କ'ଣ? ଉତ୍ତର ତୁରୀ। ଭାରତର ଜାତୀୟ ମାଛର ନାମ କ'ଣ? ଉତ୍ତର ଇଲିସି। ଭାରତର ଜାତୀୟ ନୃତ୍ୟର ନାମ କ'ଣ? ଉତ୍ତର ଭାରତନାଟ୍ୟମ୍। ଭାରତର ଜାତୀୟ ଭାଷାର ନାମ କ'ଣ? ଉତ୍ତର ହିନ୍ଦୀ। ଭାରତର ଜାତୀୟ ରତ୍ନର ନାମ କ'ଣ? ଉତ୍ତର ହୀରା। ଭାରତର ଜାତୀୟ ଗାଡ଼ିର ନାମ କ'ଣ? ଉତ୍ତର ଶଗଡ଼। ଭାରତର ଜାତୀୟ ପର୍ବର ନାମ କ'ଣ? ଉତ୍ତର ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ। ଭାରତର ଜାତୀୟ ଆଲୁଅର ନାମ କ'ଣ? ଉତ୍ତର ମଶାଲ। ଭାରତର ଜାତୀୟ ଐତିହ୍ୟ ପଶୁର ନାମ କ'ଣ? ଉତ୍ତର ହାତୀ। ଭାରତର ଜାତୀୟ ଖାଦ୍ୟର ନାମ କ'ଣ? ଉତ୍ତର ଖିଚିଡ଼ି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୁଇଜ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା ତେବେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।